ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପଚିଶତମ ଶ୍ରଦ୍ଧାବାର୍ଷିକ ଆଜି ପାଲହଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବ୍ଲକ୍ ବିଜେଡ଼ି ସଭାପତି ଗଙ୍ଗାଧର ଜିନ୍ଦଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଶରତଚନ୍ଦ୍ର କ୍ଲବ ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଯୁବ ବିଧାୟକ ମୁକେଶ କୁମାର ପାଲ ଯୋଗଦେଇ ବିଜୁ ବାବୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ ଉପରେ ଅବତାରଣ କରିବାକୁ ପରାମର୍ଶ ଦେଇଥିଲେ ଗତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳକୁ ଯେପରି ନିର୍ବାଚନ ମଣ୍ଡଳୀବାସୀଙ୍କର ଅଦ୍ଭୁତପୂର୍ବ ସହଯୋଗ ଆଗକୁ ଯେପରି ବଜାୟ ରହେ ସେଥିପ୍ରତି ସମସ୍ତ ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଗୁରୁ ମନ୍ତ୍ର ପ୍ରଦାନ କରିଥିଲେ ବିଧାୟକ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ରଶ୍ମିତା ସେଠୀ କଣିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପାଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାନୀ ନାୟକ ଦଶ ନମ୍ବର ବାଇଶ ନମ୍ବର ତେଇଶ ନମ୍ବର ଏବଂ ଚବିଶ ନମ୍ବର ଜୋନ୍ ଜିଲ୍ଲା ପରିଷଦର ସମସ୍ତ ନିର୍ବାଚିତ ସଭ୍ୟସଭ୍ୟା ଏବଂ ପାଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଲହଡ଼ା ଓ କଣିହା ବ୍ଲକର ପଇଁଚାଳିଶଟି ଯାକ ପଞ୍ଚାୟତର ସମସ୍ତ ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟସଭ୍ୟା ଓ ୱାର୍ଡ ସଭ୍ୟସଭ୍ୟା ଏବଂ ସମସ୍ତ କର୍ମୀ ଯୋଗ ଦେଇଥିଲେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଣିଆ ବ୍ଲକ ବିଜେଡି ସଭାପତି କପିଳା ସାହୁ ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା ବ୍ଲକ ଯୁବ ବିଜେଡି ସଭାପତି ରାଜା କପର୍ଦାର ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଅତିଥିଙ୍କୁ ସମସ୍ତ କର୍ମୀ ସ୍ଥାନୀୟ ଜାତୀୟ ରାଜପଥ ଡାକବଙ୍ଗଳାଠାରୁ ଏକ ବାଜାବାଣ ଓ ଆସତବାଜି ମାଧ୍ୟମରେ ଏକ ବିରାଟ ପଟୁଆରେ ଶୋଭାଯାତ୍ରାରେ ନେଇ ପ୍ରଥମେ ବସ୍ଷ୍ଟାଣ୍ଡ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ପରେ ଟାଉନ୍ର ବିଭିନ୍ନ ଛକ ଜାଗାମାନଙ୍କରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାସ୍ଥଳୀରେ ଥିବା ବିଜୁବାବୁଙ୍କ ଫଟୋଚିତ୍ରରେ ସମୂହ ମାଲ୍ୟାର୍ପଣ କରିଥିଲେ କଣିଆଁ ବ୍ଲକ ବିଜେଡି ସଭାପତି କପିଳା ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା ଧନ୍ୟବାଦ ଅର୍ପଣ କରିଥିଲେ ব্লক বিজেডি সভাপতি গংগৰজিত মঞ্চ পাৰ কৰিলে পালহড়াৰু খগেশ্বৰ দাস লাইভ